ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ଆମେ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଗରୁ ଏଇ ମନ୍ଦାର ଗଛ ଗୁଡ଼ିକ କିପରି କଟିଂ କରି ଗ୍ରୋ କରିଥିଲି, ତାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଛି। ତାହା ମଧ୍ୟ ଚ୍ୟାନେଲରେ ଅଛି, ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଆଜି ଆମେ ୟାକୁ କିପରି ରିପଟ୍ କରିବା, ଏଠାରୁ ବାହାର କରି କିପରି ମାଟିରେ ଲଗାଇବା, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ପ୍ରଥମେ ଗୋଟିଏ ଛୁରୀ କିମ୍ବା କୌଣସି ଏକ ମୁନିଆ ଧାରୁଆ ଅସ୍ତ୍ର ସାହାଯ୍ୟରେ ମାଟି ଗୁଡ଼ିକୁ ଫସଫସିଆ କରିଦିଅନ୍ତୁ, କିମ୍ବା ଡାଇରେକ୍ଟ ଯଦି ଆମେ ପଟ୍ଟିକୁ କାଟିକି ମଧ୍ୟ ଏ ଗଛ ଗୁଡ଼ିକ ଡାଇରେକ୍ଟ ବାହାର କରିପାରିବା। କିନ୍ତୁ ଏଥିରେ ମୁଁ ତିନୋଟି ଗଛ ଲଗାଇଛି। ତିନୋଟି ଗଛକୁ ଆମେ ଗୋଟେ ଜାଗାରେ ଲଗାଇବା ନାହିଁ, ଅଲଗା ଅଲଗା ଜାଗାରେ ଲଗାଇ ପାରିବା। ତେଣୁ ଏହାକୁ ଓପାଡ଼ିକି ମୁଁ ଏବେ ଟିକେ ମାଟିକି ହାଲକା କରିଦେଲି। ମାଟିକି ହାଲକା କରିସାରିବା ପରେ ପ୍ରଥମେ ଆମେ ଗଛ ଗୁଡ଼ିକୁ ସାବଧାନତାର ସହିତ ବାହାର କରିବା। ଦେଖନ୍ତୁ, ଏବେ ବାହାର କରିଛି, ଆପଣମାନେ ଦେଖିପାରୁଥିବେ ତିନୋଟି ଯାକ ଗଛକୁ। ଏବେ ଆମେ ହାଲକା ଭାବରେ ଓପାଡ଼ନ୍ତୁ, ଯେପରି ଚେର ଗୁଡ଼ିକ ନ ଛିଣ୍ଡିଯାଏ। ହାଲକା ହାଲକା କରି ମାଟିକୁ ହାଲକା କରି ଓପାଡ଼ନ୍ତୁ। ଦେଖନ୍ତୁ, ଏବେ ଆମେ ଗଛ ଗୁଡ଼ିକ ଲଗାଇଥିଲେ, ତିନୋଟି ଯାକ ଭଲ ଭାବରେ ଗ୍ରୋଥ୍ କରିଛି। ତିନୋଟି ଯାକରେ ଦେଖନ୍ତୁ ଚେର ମଧ୍ୟ ହୋଇସାରିଛି। ଆହୁରି କିଛି ଚେର ମଧ୍ୟ ଆମର ମାଟିରେ ରହିଗଲା। କିନ୍ତୁ ଆପଣମାନେ ସାବଧାନତାର ସହିତ ଏହାକୁ ଓପାଡ଼ନ୍ତୁ, ଯେପରି ଚେର କୌଣସି ପ୍ରକାରେ ଛିଣ୍ଡିବ ନାହିଁ। ଦେଖନ୍ତୁ, ଏବେ ଆମର ଚେର ଗୁଡ଼ିକ ମଧ୍ୟ ସେ ଡାଳରେ ଲାଗିକି ରହିଛି। ଆମେ ଏବେ ତାକୁ ନେବା, କିପରି ମାଟିରେ ଏହାକୁ ଲଗାଇବା ସେ ବିଷୟରେ ଦେଖିବା। ଆମେ ଏଥିରୁ ଗୋଟିଏ ଗଛ ମୁଁ ଆପଣଙ୍କୁ ଲଗାଇକି ଦେଖାଇଦେବି, କାରଣ ଆଉ ଦୁଇଟି ଗଛ କହିଛନ୍ତି, ଜଣେ କହିଛନ୍ତି ସେ ନେବେ ତାଙ୍କର। ଆମେ ଏଇ ଗୋଟିକ ଗଛ ଏବେ ଏଥିରୁ ନେଇକି ଲଗାଇବା। ଚାଲନ୍ତୁ ଦେଖିବା ଆମେ କିପରି ଏଇ ଗଛ ଗୁଡ଼ିକୁ ଲଗାଇବା। ପ୍ରଥମେ ଏଇଭଳି ଭାବରେ ଶାବୁଳ ଗୋଟେ ନିଅନ୍ତୁ। ମାଟିକୁ ଯେତିକି ପରିମାଣରେ ଗଭୀରରେ ପୋତିବା କଥା ସେତିକି ଖୋଳନ୍ତୁ, ବହୁତ ଗଭୀର ଖୋଳନ୍ତୁ ନାହିଁ। ଆପଣ ଖୋଳି ସାରିବା ପରେ ଯଦି ଚାହିଁପାରିବେ, ମାଟିରେ କିଛି ଆମର ଗୋବର ଖତ ମିଶାଇ ପାରିବେ। ଏବେ ଆମେ ଗାତଟି ଖୋଳି ସାରିଛେ। ଏବେ ଦେଖନ୍ତୁ, ଆମେ ପାଖାପାଖି 4ରୁ 5 ଆଙ୍ଗୁଳ ଭୂଇଁରେ ଖୋଳିଛେ। ସେଇ ସେତିକି ଗଭୀରରେ ଆମେ ଖୋଳି ଏବେ ଆମେ ମାଟିକୁ ଭଲ ଭାବରେ ପୋତିଦେବା। ଦେଖନ୍ତୁ, ଗଛଟି ଆପଣ ସାଇଜରେ ରଖନ୍ତୁ, ତାର ଚାରିପାଖରେ ମାଟି ଦିଅନ୍ତୁ। ଏବେ ଆମେ ମାଟି ଦେଇ ସାରିଛେ। ମାଟି ଦେଇ ସାରିବା ପରେ ଗଛର ମୂଳକୁ ଭଲ ଭାବରେ ଟାଇଟ୍ କରିଦିଅନ୍ତୁ। ଏବେ ମୁଁ ଗଛର ମୂଳକୁ ଭଲ ଭାବରେ ଟାଇଟ୍ କରିଦେଉଛି। ଗଛର ମୂଳ ଯଦି ଢିଲା ରୁହେ, ତାହେଲେ ଗଛଟି ଆମର ଚେର ଧରିବାରେ ସାହାଯ୍ୟ କରିବ ନାହିଁ। ଗଛଟିକୁ ଯେତେ ଟାଇଟ୍ରେ କରିବେ ସେତେ ଭଲ। ବର୍ତ୍ତମାନ ଆମେ ଗଛଟି ଭଲ ଭାବରେ ଟାଇଟ୍ରେ କରିଦେଇଛେ ଚାରିପାଖରୁ। ଏବେ ଆମେ ଶାବୁଳ ସାହାଯ୍ୟରେ ଖୁସେଇ ଦେବା। ଖୁସେଇ ଦେବା ଦ୍ୱାରା ମାଟି ହାଲକା ହେଇଯିବ। ଚାରିପାଖର ମାଟି ଆମେ ଏବେ ହାଲକା କରିଦେଉଛେ। ଚାରିପାଖର ମାଟିକୁ ହାଲକା କରିସାରିବା ପରେ ଆମେ ଏକ ମଳା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଚାରିପାଖରେ ଆମେ କିପରି ମଳା ପ୍ରସ୍ତୁତ କରୁଛେ। ଏହିପରି ଭାବରେ ଏକ ଖାଲୁଆ ସ୍ଥାନ କରି ରଖନ୍ତୁ, ଯେଉଁଠାରେ କି ଆପଣ ପାଣି ଦେଲେ ସେଇ ପାଣିଟି କୌଣସି ଆଡ଼କୁ ବୋହିଯିବ ନାହିଁ, ଏଇଠାରେ ରହିବ। ଏବେ ଆମେ ଭଲ ଭାବରେ ତାକୁ ମଳା ପ୍ରସ୍ତୁତ କରିଦେଇଛେ। ଦେଖନ୍ତୁ, ତା ଚାରିପାଖକୁ କିପରି ମାଟି ଘୋଡ଼ାଇ ଦେବା ଏବଂ ଚାରିପାଖରେ ମାଟି କିଛି ରଖିବା। ଏବେ ଆମେ ମନ୍ଦା ପ୍ରସ୍ତୁତ କରିଦେଇଛେ। ଚାଲନ୍ତୁ, ଏବେ ଏଥିରେ ଆମେ ଗୋଟେ ବୋତଲ ପାଣି ଦେଇଦେବା। ମାଟି କିଛି ଓଦା ଅଛି, ଯଦି ଓଦା ଥାଏ ଅଳ୍ପ ପାଣି ଦିଅନ୍ତୁ, ଯଦି ଶୁଖିଲା ଅଛି ତାହେଲେ ବହୁତ ପାଣି ଦିଅନ୍ତୁ। ଏବେ ଆମେ ପାଣି ଦେଇସାରିଛେ। ତାପରେ କିଛି ଦିନ ପରେ ଆମେ ଦେଖିବା ଗଛଟି ବଞ୍ଚିଛି କି ନାହିଁ। ଦେଖନ୍ତୁ, ଆମର ପାଖାପାଖି 10ରୁ 12 ଦିନ ହୋଇସାରିଲାଣି। ଏଥିରେ ପତ୍ର ଗୋଟେ ଦୁଇଟା କଅଁଳିବାରେ ଆରମ୍ଭ କଲାଣି। ଗଛଟି ଆମର ବଞ୍ଚିଛି, ଗଛଟି ମରିନାହିଁ। ଆପଣ ବି ମଧ୍ୟ ଏହିପରି ଭାବରେ ରିପୋର୍ଟ କରିପାରିବେ।